ଓଡ଼ିଶାରୁ କରୋନାର ଦୁଃଖ ଏପର୍ଯ୍ୟନ୍ତ ଯାଇନି। କରୋନାର ଦୁଃଖ ପରେ ବର୍ତ୍ତମାନ ବନ୍ୟାର ପରିସ୍ଥିତି। ବନ୍ୟାର ପରିସ୍ଥିତିରେ ଆମେ ଆସି ପହଞ୍ଚିଛୁ କାମାକ୍ଷାନଗର ଅଞ୍ଚଳରେ। କାମାକ୍ଷାନଗର ଅଞ୍ଚଳରେ ଦୀର୍ଘ ଏଇ ଯେଉଁ ଦେଖୁଛନ୍ତି ଆପଣ, ଏଠି 20ଟି ଘର ଅଛି। 20ଟି ଘରରେ ଆଜି ପର୍ଯ୍ୟନ୍ତ ନା, ଆଜିକି 8 ଦିନ ହୋଇଗଲା, ଆଜିକି 8 ଦିନ ଭିତରେ କୌଣସି ଲୋକ ଯାତାୟାତ କରିପାରୁଛନ୍ତି ନା ଖାଇପାରୁଛନ୍ତି। ବର୍ତ୍ତମାନ 20ଟି ଘରର ପରିବାର ଦୀର୍ଘ 8 ଦିନ ହେଲା ଜଗନ୍ନାଥପୁରର କ୍ଲବ ଘରେ ରହି ଖାଦ୍ୟ ଖାଉଛନ୍ତି। ତାଙ୍କୁ ଖାଦ୍ୟ ଯୋଗାଉଛନ୍ତି ଜଗନ୍ନାଥପୁରର ଗ୍ରାମବାସୀ। ଆମେ ସିଧାସଳଖ କଥା ହେବା ସେଇ ଲୋକଙ୍କ ସହିତ, ଯେଉଁ ଲୋକ ଯେ ଦୀର୍ଘ 8 ଦିନ ହେଲା ଘରକୁ ଯାଇପାରୁନାହାନ୍ତି, ନା ତାଙ୍କ ଘରକୁ ରାସ୍ତା ଅଛି, ନା ତାଙ୍କ ପାଖରେ ଖାଇବା ଅଛି, ନା ତାଙ୍କ ପାଖରେ ପହଞ୍ଚିଛି ପ୍ରଶାସନ, କେହି ବି ଏପର୍ଯ୍ୟନ୍ତ ତାଙ୍କ ପାଖରେ ପହଞ୍ଚି ନାହିଁ, ସେଇ ଲୋକଙ୍କ ପାଖରେ ଆମେ ଆଜି କଥା ହେବା। ମଉସା, ଆପଣଙ୍କ ପରିଚୟ କ'ଣ? ଆମେ ସନାତନ ଖଟୁଆ। ଆପଣଙ୍କ ଘର ବାଦୁଡ଼ା? ହଁ, ଆମେ ଏଇ ପାଣି ଘରେ ଆସି ଜଗନ୍ନାଥପୁରରୁ ଅଛୁ। ହଁ, ଏଣୁକରି ଖାଇବାକୁ ଜଗନ୍ନାଥପୁର ଲୋକ ଦେଉଛନ୍ତି ଆଉ। ଆପଣ କ'ଣ, ଆଜି 8 ଦିନ ହେଲାଣି ଏଇ ପାଣି ଘରେ ଆମେ ଦେଖୁଛୁ, ଆପଣ କ'ଣ ଏଇ କ୍ଲବ ଘରେ ପଡ଼ିଛନ୍ତି? ହଁ ହଁ। କ'ଣ ଖାଉଛନ୍ତି? କ'ଣ ଏ ଯାହା ଦେଉଛନ୍ତି ଦୁଃଖ ସୁଖ, ଯେମିତି ମୁଢି ଚୁଡ଼ା ଏମିତି ଦେଉଛନ୍ତି ଖାଉଛୁ ଆଉ। ଏ ବାବଦରେ କ'ଣ ଆପଣ ପ୍ରଶାସନକୁ ଜଣେଇଲେଣି? ନାଇଁ ଜଣେଇନି। କାହିଁକି ଜଣେଇ ନାହାନ୍ତି? ଆଜିକି 8 ଦିନ ହେଲାଣି ଆପଣ କ୍ଲବ ଘରେ ରହୁଛନ୍ତି, ପ୍ରଶାସନକୁ କ'ଣ ପାଇଁ ଜଣେଇ ନାହାନ୍ତି? ଜଣେଇବାକୁ ସୁଯୋଗ ପାଉନି, ଜଣେଇବାକୁ ସୁଯୋଗ ପାଉନୁ ଆଉ। ନାଇଁ, ଆମର ଆଜିକି 8 ଦିନ ହେଲାଣି ଆପଣ କ୍ଲବ ଘରେ ପଡ଼ି ରହିଛନ୍ତି, ଖାଦ୍ୟ ପାଉନାହାନ୍ତି। ଏଇ ଦେଖୁଛୁ ଆପଣଙ୍କ ରାସ୍ତା ପାଣି ପୁରା ବଢ଼ିଯାଇଛି, ଆପଣ 8 ଦିନ ହେଲା ଖାଦ୍ୟ ପାଉନାହାନ୍ତି। ଆଉ ଜଣଙ୍କ ପାଉଛୁ ବା, ଯେ ଆମର ସେଇ ବାଦୁରା ଗ୍ରାମର ଅଛନ୍ତି, ଆପଣ କ'ଣ, ଆପଣଙ୍କ ପରିଚୟ କ'ଣ? ଦୁର୍ଯ୍ୟୋଧନ ନାୟକ। ଆପଣଙ୍କ ଯେଉଁ ରାସ୍ତା ଯାଇଛି, ଏ ରାସ୍ତା ତ ସମ୍ପୂର୍ଣ୍ଣ ଭାଙ୍ଗି ଯାଇଛି ଆମେ ଦେଖୁଛୁ। ଆପଣ ଖାଉଛନ୍ତି କ'ଣ? ଆମେ ଯାଇପାରୁନୁ ଆମ ଗାଁକୁ, ଆସିକିରି ଜଗନ୍ନାଥପୁରରେ ଆମେ ରହିଛୁ, ଆଉ ଆମ ଗାଁରେ ପାଣି ଘରରେ ଆମେ, ଆଉ ଆମର ସମସ୍ତେ ପରିବାର ପାଣି ଘରରେ ବର୍ତ୍ତମାନ ଅଛନ୍ତି। ଆମେ ବି ଯାଇପାରୁନୁ, ତାଙ୍କ ସହିତ ଯୋଗାଯୋଗ ବିଚ୍ଛିନ୍ନ ପୁରା। ଆମେ କିଛି ତାଙ୍କର ବି ଖବର ଦାବର କିଛି ବୁଝିପାରୁନୁ, ସିଏ ବି ବହୁତ ଦୁଃଖ କଷ୍ଟରେ ମାନେ ଗାଁରେ ଅଛନ୍ତି। ଆମେ ବି ଏଠି ଲୋକଙ୍କଠୁ ଯାହା ସାହାଯ୍ୟ ପାଇକିନି ଖାଇକିନି ରହିଛୁ ଆଉ। ବର୍ତ୍ତମାନ ଆପଣ ପ୍ରଶାସନକୁ ଜଣେଇଲେଣି? ପ୍ରଶାସନ, ଆମେ ତ ଭାବୁଛୁ ଯେ ପ୍ରଶାସନ ଏଇସବୁ ଦେଖିକିନି ପ୍ରଶାସନ ଆମ ପାଖକୁ ଆସିବ, କିନ୍ତୁ କୌଣସି ପ୍ରଶାସନ ବର୍ତ୍ତମାନ ସୁଦ୍ଧା ଆମ ପାଖକୁ ଆସିନାହାନ୍ତି। ଆପଣ ଏ ବାବଦରେ ଆପଣ କୌଣସି ଉଚ୍ଚ ପଦାଧିକାରୀକୁ ଜଣେଇ ନାହାନ୍ତି? ଆମେ ଉଚ୍ଚ ପଦସ୍ଥ, ଆମେ ତ ଭାବୁଛୁ ଯେ ଏଇସବୁ ଦୁଃଖ ଯେମିତି ଏଇ ପାଣି ପ୍ରଶାସନ ଆମ ପାଖକୁ ଆସିବ ବୋଲି ଆମେ ଭାବୁଛୁ, କିନ୍ତୁ ଆମେ କାହାକୁ ଜଣେଇବୁ? ସେଇଥିପାଇଁ ଆମେ ଏ ଗାଁରେ ପଡ଼ିକିନି ରହିଛୁ, ଆସିଲେ ଏ ଗାଁକୁ ଆସିଲେ ପ୍ରଶାସନକୁ ଆମେ ଜଣେଇବୁ ବୋଲି। ଏଣୁ ଆପଣଙ୍କ ମିଡ଼ିଆ ମାଧ୍ୟମରେ ଆମେ ପ୍ରଶାସନକୁ ଜଣାଉଛୁ, ଏବଂ ପ୍ରଶାସନ ଆସିଲେ ଆମେ କଥା ବୁଝିବେ ଆଉ। ମୁଁ ଆଉ ଜଣେ ଗ୍ରାମବାସୀ ଅଛନ୍ତି, ତାଙ୍କ ସହିତ ବି ସିଧାସଳଖ କଥା ହେବି। କ'ଣ ଆପଣଙ୍କ ପରିଚୟ, ଆପଣଙ୍କ ପରିଚୟ କ'ଣ? ଆଜିକି 10 ଦିନ ହେଲା ପାଣି ଘେରରେ ଅଛୁ, ଜଗନ୍ନାଥର ବାସିନ୍ଦାରେ ଆସିକି ରହିଛୁ। ଘରେ ଆମର ମୁଢି ଚୁଡ଼ା ଯାହା ଜଳଖିଆ ପତ୍ର ଖାଇକରି ଆମେ ରହିଛୁ। ଆପଣ କୌଣସି ପ୍ରଶାସନକୁ ଜଣେଇଲେଣି? ପ୍ରଶାସନକୁ ଆମେ ସାର୍ ଜଣେଇ ପାରୁନୁ, ଆମେ ନଦୀ ଘେରରେ ଅଛୁ, ନଦୀ ଘେରରୁ କୁଆଡ଼େ ଯାଇପାରୁ ପାରୁଛି ନା, ପ୍ରଶାସନକୁ ଆମେ ଜଣେଇଲୁ। ମିଡ଼ିଆବାଲା ଆସିଲେ ଆମେ ମିଡ଼ିଆବାଲାଙ୍କୁ ଦେଖେଇଲେ ପ୍ରଶାସନ ଆସିଲେ। ବର୍ତ୍ତମାନ ମୁଁ ମୋ କ୍ୟାମେରା ପର୍ସନକୁ ଦେଖେଇବି, ସେ ଯେଉଁ ବାଦୁରା ଗ୍ରାମର 20ଟି ଘର ଅଛି, ସେ 20ଟି ଘର ବର୍ତ୍ତମାନ ସେ ଦେଖେଇବେ କେମିତି 20ଟି ଘର ଜଳମଗ୍ନ ହୋଇଛି, ଯିଏକି ରୋଡ଼ ନାହିଁ, ସେ ବର୍ତ୍ତମାନ ଦେଖେଇବେ। ଇଏ ହେଉଛି ବାଦୁରାର 20ଟି ଘର ବସବାସ କରୁଥିବାର 20ଟି ଘରର ଚିତ୍ର। ସମ୍ପୂର୍ଣ୍ଣ ରୋଡ଼ ଧୋଇ ହୋଇଯାଇଛି, ସମ୍ପୂର୍ଣ୍ଣ ରୋଡ଼ ଧୋଇ ହୋଇଯାଇଛି। ଏଠି କୌଣସି ଗମନାଗମନର ସୁବିଧା ନାହିଁ, କୌଣସି ସରକାରୀ ପ୍ରଶାସନ ଏପର୍ଯ୍ୟନ୍ତ ପହଞ୍ଚି ନାହାନ୍ତି, କୌଣସି ବି ପହଞ୍ଚି ନାହାନ୍ତି। ଆମେ ଆମ ସାଙ୍ଗରେ ମହକ ଟିଭି ପରିବାର ତରଫରୁ ଆମେ ସରପଞ୍ଚକୁ ବି ସାଙ୍ଗରେ ଆଣିଛୁ, ଆମେ ସରପଞ୍ଚଙ୍କ ସହିତ ସିଧାସଳଖ କଥା ହେବୁ। ସରପଞ୍ଚ ମହୋଦୟ ବି ଆମ ପାଖରେ ଅଛନ୍ତି, ଏବଂ ଆମ ବିଜେଡ଼ି ପ୍ରେସିଡେଣ୍ଟ, ଯିଏକି ଜଗନ୍ନାଥପୁର ବିଜେଡ଼ି ପ୍ରେସିଡେଣ୍ଟ ଆମ ସହିତ ଅଛନ୍ତି, ଆମେ ବି ସିଧାସଳଖ ତାଙ୍କ ସହିତ କଥା ହେବୁ। ଏଇ ଯେଉଁ ରୋଡ଼ ଆପଣ ଦେଖୁଛନ୍ତି, ବର୍ତ୍ତମାନ ଆମେ ଆସିକି ଦେଖୁଛୁ ଯେଉଁ ବାଦୁରାର ଯେତୋଟି ଗ୍ରାମ ଅଛି, ଯେଉଁ ଘର ଅଛି, ବର୍ତ୍ତମାନ ରୋଡ଼ ପୁରା ଧୋଇ ହୋଇଯାଇଛି, ଗମନାଗମନ ନାହିଁ। ଏଠି ଲୋକ କେମିତି ଚଳୁଛନ୍ତି, କେମିତି ରହୁଛନ୍ତି? ଆମେ ଆଜ୍ଞା ଶୁଣନ୍ତୁ, ମୁଁ ବୋଧେ ଆମେ କାମାକ୍ଷାନଗର ଯେତେ ସାମ୍ବାଦିକ ଭାଇ ବନ୍ଧୁ ଅଛନ୍ତି, ଅସମାନ କରୁନାହିଁ, ବୋଧେ ସାମ୍ବାଦିକ ମୋ ପଞ୍ଚାୟତରେ ଆମ କାମାକ୍ଷା ବ୍ଲକରେ ନାହାନ୍ତି, ମାର କହିଲା ସେ ଯେ ଅଫିସରମାନେ କେହି ଶୁଣିବା ବୋଧେ ନାହାନ୍ତି, ପୋଜିସନ୍ ନାହାନ୍ତି। ହଁ, ଆମେ ଆମେ ବର୍ତ୍ତମାନ ଏଇଟା ହେଉଛି ଆପଣଙ୍କର ଜଳ ସମ୍ପଦ ମନ୍ତ୍ରୀ, ଜଳ ସମ୍ପଦ ଲୋକ କରାଯ ଏ ରାସ୍ତାଟା ହେଉଛି, ଆମେ ପହଞ୍ଚିଲେ ବାଦୁରା ପହଞ୍ଚିବୁ। ବାଦୁରା ଲୋକ ଯେଉଁ କ୍ଷୁଦ୍ର ଯିବ ହଉ, ସ୍ୱତନ୍ତ୍ର ଯେତିକି ସକ୍ଷମ ତା ପାୱାର ଭିତରେ ତାଙ୍କୁ ଯେତିକି ସାହାଯ୍ୟ ସହଯୋଗରେ ସେ କରିପାରୁଛି, ଆମେ ସ୍ୱତନ୍ତ୍ର ମାଧ୍ୟମରେ ଆମେ ଯେଉଁ ଲୋକ ପାଖରେ ପହଞ୍ଚି ପାରୁଛୁ।
तेणु आपण मैंने जब हाइलाइट करा चाहते आप माध्यम ओडिया चाहूँ देखापी ये देखने आम खुशी भी हूँ आपण मैंने ये पा भंडार ये एरिया आप देखुना बा एरिया के आसी ना आम अवहेलित एरिया अवहेलित गाँ ए जौनसर पंचायत आपणकर पंचायत बोध आप सांबाद बंधु पाखे ना जी फल पे मंत्री मंत्री से भरसा कर मंत्री देवे देवे न देवे ना बर्तमान आमर पंचायत प्रेसीडेट जी बीजेडी सी मंत्री उपर भरसा कर मंत्री जहाँ देवे से नचे सरकारी सुविधा किसी ना ये आम सीधा साल कथा ए पंचायत सरपंच सहित जेहेतु आम आज सरपंच महोदय आम देखु ये गाँव में कोड़े टी घर अच्छी रास्ता ना कि ना बनार सब रास्ता धोई जा गाँव रोक मान जो क्लब घर बर्तमान खाऊँ पीऊँ शौं ता घर रोना कि आप सरपंच हिसाब से कौन कहे आमर यूडी सर कही आम अंचल बनाया सर को से कौन कर आपण मैंने सीधा देखुले बर्तमान आम से गाँव में जो गाँव में कोड़े टी पर जलबंदी ये ना रास्ता अच्छी ना खावाक अच्छी सी गोटे गाँ पाख गाँव में रोचान से गाँव रोक खावाक देखे खाऊँ खावाक नदे उपवास रोचे सरपंच कौन मुझे एक्जुटी की जनाऊँगी मुझ बीडीओ को जनाऊँगी बीडीओ जदि कौन करें ना मुझे करें कामाख्या नगर निहारंजन साहू महक टीवी न्यूज महक टीवी न्यूज सत्य जेपरी खबर सेपरी लेटेस्ट खबर पाई लाइक शेयर सब्सक्राइब एवं फॉलो करंतु महक टीवी न्यूज रो फेसबुक यूट्यूब एवं ट्विटर पेज को अधिक तथ्य पाई लॉगिन करंतु हम वेबसाइट www.mahaktv.in डाउनलोड करंतु महक टीवी ऐप को गूगल प्ले स्टोर।